ଫ୍ରେଣ୍ଡସ୍, ମୁଁ ସିଦ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରୋହି ମାଛ ତରକାରୀ। ଆପଣମାନେ ଏହିପରି ନାଲି ନାଲି ତରକାରୀ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ଭାତ ରୁଟି ଉଭୟ ସାଥିରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏହାକୁ କିପରି ଭାବରେ ପ୍ରସ୍ତୁତ କରିଛି, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତରକାରୀ ବନାଇବା ପାଇଁ ମୁଁ ଏଠି 1 କିଲୋ ମାଛକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇ ରଖିଛି। ଏଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲୁଣ ପକାଇ ଏହାକୁ ମ୍ୟାରିନେଟ୍ କରି ନେଇଛି। ଏହାକୁ ଏବେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଭଲ ଭାବରେ ରଖିଦେବି। ଏହା ଭଲ ଭାବରେ ମିକ୍ସ ହେଇଯିବ। ଏଠି ମୁଁ ଆଗରୁ କଡ଼େଇକୁ ଗରମ କରି ନେଇଛି ଏବଂ କିଛି ସୋରିଷ ତେଲ ମଧ୍ୟ ତା ଦେହରେ ପକାଇ ନେଇଛି। ଏବେ ତ ଆମର ତେଲ ତାତି ଆସିଲାଣି। ଏବେ ସେଥିରେ ମୁଁ ମାଛ ଗୁଡ଼ିକୁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ଏଇଠି ମୋର ମାଛ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଏବେ ଭାଜି ନେବି। ଦେଖନ୍ତୁ, ଏଠି ମୋର ସବୁ ମାଛ ଗୁଡ଼ିକ ଏହିପରି ଭାବରେ ଭାଜି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3ଟି ପିଆଜ, ଗୋଟେ ଟମାଟୋକୁ କାଟିକି ରଖିଛି, ଛୋଟ ଛୋଟ 2 ବୁଦା ରସୁଣ ନେଇଯାଇଛି ଏବଂ ହାଫ୍ ଇଞ୍ଚର ଅଦା ନେଇଯାଇଛି। ଏଠି ମୁଁ 3ଟି ଆଳୁକୁ ଏହିପରି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ଏବେ ମୁଁ ଏଇ ପିଆଜ, ରସୁଣ, ଅଦାର ଭଲ ଭାବରେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟ ତ ଆମର ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ପିଆଜକୁ ନେଇଛି ଭାଜିବା ପାଇଁ। ମସଲା ଗୁଣ୍ଡରେ ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ଗୁଣ୍ଡ ନେଇଛି। ଏଇରେ ପୁଣି ଥରେ ସୋରିଷ ତେଲ ଗରମ କରି ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଚିନି ପକାଇଲି, ଗୋଟିଏ ତେଜପତ୍ର ଆଡ଼୍ କଲି। ଏବେ ଏଥିରେ ମୁଁ ଗୋଟେ କାଟିକି ରଖିଥିବା ପିଆଜକୁ ଭାଜି ନେବି। ଏବେ ପିଆଜକୁ ମୁଁ ଟିକିଏ ଭାଜି ନେବି। ଏବେ ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇଲି। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ଆଳୁ ଓ ପିଆଜ ଭଲ ଭାବରେ ନାଲି ହୋଇ ଭାଜି ଆସିଲାଣି। ଏବେ ଏଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରିବି ଏବଂ ଏଥିରେ ମୁଁ ଗୋଟିଏ କଞ୍ଚା ଲଙ୍କା ମଧ୍ୟ ପକାଇ ନେବି। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ଆଉ ଯେଉଁ ସବୁ ମସଲା ରଖିଥିଲି ଗୁଣ୍ଡ, ସେସବୁକୁ ମଧ୍ୟ ଆଡ଼୍ କରିନେଲି। ଏବେ ମୁଁ ଏହାକୁ 1 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷି ନେବି। 1 ସେକେଣ୍ଡ ପରେ ଏଥିରେ ମୁଁ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କଲି। ଏବେ ଏହାକୁ ମସଲା ଓ ଆଳୁକୁ ମୁଁ ଭଲ ଭାବରେ କଷିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏହାକୁ ମୁଁ ଏବେ କଭର୍ କରିନେବି। ଆଳୁ ଓ ମସଲା ଭଲ ଭାବରେ କଷି ଆସିଲାଣି। ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ଦେଖନ୍ତୁ, ମସଲା ମଧ୍ୟ ଆମର କେତେ ଭଲ କଲରଫୁଲ୍ ଦେଖାଗଲାଣି। ଏବେ ଏହି ମସଲାରେ ମୁଁ ଗରମ ପାଣି ଆଡ଼୍ କରିବି। ଗରମ ପାଣି ଆଡ଼୍ କରିଦେଲେ ମସଲା ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଏବେ ଏଇ ଝୋଳକୁ ମୁଁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର 5 ମିନିଟ୍ ବି ହେଇଗଲାଣି। ତରକାରୀରୁ ଆଳୁ ମଧ୍ୟ ସିଝିଗଲାଣି। ଏବେ ଭାଜିକି ରଖିଥିବା ସବୁ ମାଛ ଗୁଡ଼ିକୁ ଏଥିରେ ପକାଇ ନେବା। ଏବେ ଏହାକୁ ମୁଁ ଭଲ ଭାବରେ ଘାଣ୍ଟି ନେବି ଟିକେ ଏବଂ ଏହାକୁ ଫୁଟିବା ପାଇଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଶେଷରେ ମୁଁ ଏଥିରେ ଗରମ ମସଲା ପକାଇ ନେଲି। ଗରମ ମସଲା ପକାଇବା ଦ୍ୱାରା ମାଛର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଲି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନଙ୍କୁ ଯଦି ଆଜି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆପଣମାନେ ଏଇ ମାଛ ତରକାରୀକୁ ଗରମ ଭାତ ଓ ରୁଟି ଉଭୟ ସାଥିରେ ଖାଇପାରିବେ। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ସହିତ ମଜା ନିଅନ୍ତୁ। ରହୁଛି, thank you.